ଶ୍ରାବଣ ମାସ ତୃତୀୟ ସୋମବାର ଘଟିଗଲା ଏକ ଅଦ୍ଭୁତ ଘଟଣା। ଭକ୍ତମାନେ ସେହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଦର୍ଶକ ବନ୍ଧୁ, ଲିପୁନ ଆଉ ପପୁନ ମହାନଦୀ ଗର୍ଭରୁ ପ୍ରଭୁ ଶିବଙ୍କ ପାଇଁ ଖୁବ୍ ଆନନ୍ଦରେ ପାଣି ଭରା କାନ୍ଧରେ ରଖି ଧବଳେଶ୍ୱର ପୀଠ ଯିବା ପାଇଁ ବାହାରି ପଡ଼ିଲେ। ସେଦିନ ଦିନସାରା ଭୀଷଣ ଖରା ହେଉଥିବାରୁ ସେ ଦୁଇଜଣ ପୁରା ଥକି ପଡ଼ିଥିଲେ। ଆଉ ତାଙ୍କ ସାଙ୍ଗସାଥୀମାନେ ସେମାନଙ୍କଠୁ ବହୁତ ଦୂର ଚାଲି ଯାଇଥିଲେ। ତାଙ୍କର ପୂର୍ବରୁ ଏକ ସ୍ଥାନ ନିର୍ଦ୍ଧାରିତ କରାଯାଇଥାଏ, ଯେଉଁ ଘରେ ରାତିରେ ଭୋଜନ କରି ବିଶ୍ରାମ ନେବେ। ଏମିତି ଦୁଇଜଣ ସାଙ୍ଗ ଚାଲୁ ଚାଲୁ ରାତି ଆସି 8ଟା ହୋଇଗଲାଣି। ହେଲେ ଏପର୍ଯ୍ୟନ୍ତ ସେ ସ୍ଥାନରେ ପହଞ୍ଚି ପାରିନଥିଲେ ସେ ଦୁଇଜଣ। ସମୟ ବିଳମ୍ବ ହେବାର ଦେଖି ଲିପୁନ ଜୋରରେ ଜୋରରେ ଚାଲିବାକୁ ଲାଗିଲା, କିନ୍ତୁ ପପୁନର ସେତେବେଳକୁ ପାଦରେ ବହୁତ ସାରା ଫଟକା ବାହାରି ଯାଇଥାଏ। ସେ ଜମା ଚାଲିବା ଅବସ୍ଥାରେ ନଥାଏ। ପପୁନ ପ୍ରଥମ ଥର ପାଇଁ ମହାଦେବଙ୍କ ପାଣି ଭାର ନେଇକି ଯାଉଛି। ସେଥିପାଇଁ ସେ ତା ଗୋଡ଼ରେ କଷ୍ଟ ଓ ଯନ୍ତ୍ରଣାକୁ ସହିପାରିଲା ନାହିଁ। ସେ ପଛରୁ ଲିପୁନକୁ ହାତ ଠାରି ଡାକି କହିଲା, ଭାଇ ମୁଁ ଆଉ ଚାଲିପାରୁନି ଭାଇ, ମୋତେ ଲାଗୁଛି ମୁଁ ଆଉ ମହାଦେବଙ୍କ ପାଖରେ ପହଞ୍ଚି ପାରିବିନି। ଲିପୁନ ପପୁନର ଅବସ୍ଥା ଦେଖି ଚିନ୍ତା କରିବାକୁ ଲାଗିଲା। ଆରେ ସେ ତ ଆଉ ଚାଲିବା ଅବସ୍ଥାରେ ନାହିଁ। ମୁଁ ଯଦି ତାକୁ ଜଙ୍ଗଲିଆ ରାସ୍ତାରେ ଏକୁଟିଆ ଛାଡ଼ି ଚାଲିଯିବି, ତେବେ ତାକୁ ବହୁତ ଡର ଲାଗିବ। ଆଉ ଯଦି ମୁଁ ବି ନ ଯାଏ, ତାହେଲେ ମୋର ବି ବହୁତ ବିଳମ୍ବ ହୋଇଯିବ। ଏମିତି କିଛି ବହୁତ ଚିନ୍ତା କରି ତାପରେ ପପୁନ କାନ୍ଧରୁ ବାଉଙ୍ଗି କାଢ଼ି ଗୋଟିଏ ଗଛ ଉପରେ ରଖି ପପୁନକୁ ସେଠାରେ ବସାଇ ଦେଇ କହିଲେ, ତୁ ତ ଆଉ ବାଟ ଚାଲିବା ଅବସ୍ଥାରେ ନାହୁଁ, ଆଉ ଏମିତିରେ ବି ବହୁତ ବାଟ ରହିଲାଣି। ତୁ ଗୋଟେ କାମ କର, ଭୋଳାନାଥଙ୍କୁ ଗୁହାରି କରି ଏଇଠାରୁ ହିଁ ଘରକୁ ଫେରିଯା। ଏମିତି କହି ଲିପୁନ ଚାଲିଗଲା। ତାପରେ ସେଇ କଷ୍ଟ ଯନ୍ତ୍ରଣାରେ ପଡ଼ି ପପୁନ ଦେବଙ୍କର ଦେବ ମହାଦେବଙ୍କୁ କାକୁତି ମିନତି ହୋଇ କହିବାକୁ ଲାଗିଲା, ହେ ଶିବ ଶମ୍ଭୁ, ମୋତେ କ'ଣ ତୁମର ମସ୍ତିଷ୍କରେ ପାଣି ଢାଳିବାକୁ ସୁଯୋଗ ଦେବନି? ମୋତେ କ'ଣ ଅଧା ବାଟରୁ ଘରକୁ ଫେରିଯିବାକୁ ପଡ଼ିବ? ତେବେ କାହିଁକି ଲୋକମାନେ କୁହନ୍ତି ତୁମ ବର ଅକାକୀ ବୋଲି? କାହିଁକି ଠାକୁରେ କୁହନ୍ତି କାହିଁକି? ହେ ପାର୍ବତୀପତି, ମୋତେ ଶକ୍ତି ଦିଅ, ପ୍ରଭୁ ମୋତେ ଶକ୍ତି ଦିଅ। ଏମିତି ଗୁହାରି କରି ମହାଦେବକୁ କାନ୍ଦି କାନ୍ଦି ଜଣାଇଲେ ପପୁନ। ଆଉ କିଛି ସମୟ ପରେ ପପୁନର ଆଖି ଲାଖିବାକୁ ଲାଗିଲା, ଆଉ ସେ ସେଠାରେ ଶୋଇପଡ଼ିଲେ। ସେତେବେଳକୁ ରାତି ପ୍ରାୟ 12ଟା ବାଜି ଯାଇଥାଏ। ହଠାତ୍ ଜଣେ ସୁସ୍ଥ ସବଳ କାଉଁରିଆ ସେ ବାଟରେ ଯାଉଥିଲେ। ଆଉ ଗୋଟେ ବ୍ୟକ୍ତି ପଡ଼ିଥିବାର ଦେଖି ପପୁନର ପାଖକୁ ଯାଇ ତାକୁ ଡାକି ଉଠାଇଲେ, ଆରେ ବାବୁ, ଶୋଇଛୁ କ'ଣ? ଉଠ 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 ଯିବା, ଆସ ଯିବା, ରାତି ଅନେକ ହେଲାଣି। ଏମିତି ଡାକି ପପୁନର ଦେହକୁ ହଲାଇ ଦେଉଥାନ୍ତି। ହଠାତ୍ ଯେତେବେଳେ ପପୁନର ନିଦ ଭାଙ୍ଗିଲା, ସେଠାରେ ଆଉ କେହି ନାହାନ୍ତି। କେବଳ ଥିଲା ସ୍ୱପ୍ନ। ତାହା କେବଳ ଥିଲା ସ୍ୱପ୍ନ। ୟା ପରେ ସ୍ୱପ୍ନ ଦେଖିବା ପରେ ପପୁନଙ୍କ ଦେହରେ ଅଜବ ଶକ୍ତି ଆସିଗଲା। ଆଉ ସେ ବାହୁଙ୍ଗି କାନ୍ଧରେ ଧରି ଏକ ସ୍ୱରରେ କହିବାକୁ ଲାଗିଲା, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଆଉ ତାପରେ ପ୍ରଭୁ ଶିବଙ୍କଠାରେ ପାଣି ଢାଳି ଖୁସିରେ ଘରକୁ ଫେରିଲା। ହଁ ଦର୍ଶକ ବନ୍ଧୁ, ଶିବ ଠାକୁରଙ୍କ ମହିମା ଅପାର। ତାଙ୍କ କୃପା ଯାହା ଉପରେ ରହିବ, ସେ ଜୁଇରୁ ମଧ୍ୟ ଉଠିପାରିବ। ଧନ୍ୟ ମହାଦେବଙ୍କ ନୀଳା, ଧନ୍ୟ ମହାଦେବଙ୍କ ନୀଳା। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଶ୍ରାବଣ ମାସ କରୁଛନ୍ତି, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ।